ଏ ଶ୍ରୀକାନ୍ତ ଭାଇନା। ଆରେ ଦଣ୍ଡବତ। ଆରେ ଶେଖର, ଆରେ ତୁ କେମିତି ଇଆଡ଼େ ଆଜି? ଆ ଆ ଆ, ବ ବ ବ ବ। ଆରେ କ'ଣ ଦେଲୁ ସେଟା? କ'ଣ ଆଣିଛୁ କି? ଆରେ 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 ଆରେ, ଭାରି ଭଲ ଖବର ତ। ଆରେ ଗୋଟେ ନୂଆ ଘରଟିଏ କରୁଛୁ ତୁ? ଆରେ ଏ କାରଟା ତ ବଢ଼ିଆ ହେଇଛି। ଏଁ ଆଁ। ଆରେ ତାହେଲେ ଏଇ ରଥଯାତ୍ରାରେ ତାହେଲେ ତୁ ଗୃହ ପ୍ରବେଶ କରଉଛୁ? ଆରେ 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 ଆରେ, ରହିଲୁ ରହିଲୁ ରହିଲୁ, ଦେଖିବା। ଆ ଆ ଭାଇ, ଆ ଦେହରେ ପାଣି ପ୍ରବେଶ କଥା ଲେଖିନୁ? ଶ୍ରୀକାନ୍ତ ଭାଇ, ଇଏ ପାନି ପ୍ରବେଶ ତୁ କଣ? ଜାଣିନୁ ପାଣି ପ୍ରବେଶ? ଏ ଭାଇ, ଭାଇନା, ବୁଝିଲଟି, ଏ ଆମ ଶେଖର କେତେ ପଇସା ଖର୍ଚ୍ଚ କରି ଗୋଟେ ବଢ଼ିଆ ଘର ବନେଇଛି ମ। ଶେଖର ଭାଇ ଆମର ଇଟାଲୀରୁ ମଗେଇଲା ମାର୍ବଲ। ଏଁ? ଆଉ ବାଥରୁମରେ କ'ଣ ଫିଟିଂ କରିଛି କହୁଛି, କାଳେ ବାଘୁଆର ଗୋଟେ କ'ଣ ଫିଟିଂ କରିଛି। ହେଲେ ଭାଇ, ସବୁ ତ ହେଲା, ହେଲେ ଏ ପାଣି ପ୍ରବେଶ କଥା କାହିଁ କିଛି ଲେଖା ହେଇନି କି କିଛି ଜଣା ପଡୁନି? ଏ ଯୋଉ ବର୍ଷା ଦିନେ ବର୍ଷା ହଉଛି କି ଅଲଗା ଦିନେ ବର୍ଷା ହଉଛି, ସେଥିରେ ଆମେ ଛାତରେ ପଡୁଥିବା ସବୁ ପାଣିକୁ ସଂଗ୍ରହ କରି ତଳ ଭୂତଳକୁ ଛାଡ଼ି ପାରିବା। ଆରେ ତାକୁ ପା ଇଂଲିଶରେ କହୁଛନ୍ତି ଏ ଗ୍ରାଉଣ୍ଡ ୱାଟର ରିଚାର୍ଜ। ଏ ବୁଝିଲଟି ଭାଇନା, ଏ କୋଟି କୋଟି ଉଡ଼ି ଯାଉଛି, ହେଲେ ମା ପ୍ରକୃତି ପାଇଁ ଇଏ କଥା ଟିକେ ବି ମନେ ପଡୁନି। ନ କଲେ କ'ଣ ଭାସିଯିବ କି? ଆରେ କ'ଣ ଭାସିଯିବ? ବୁଝିଲଟି ଭାଇନା, ଏ କିଛି ନ କଲେ କିଛି ଭାସିବନି ମ। ଏ ଆପଣ ଜାଣିଥିବେ, ଆମ ଜେଜେବାପା ଯେତେବେଳେ କୂଅ ବ୍ୟବହାର କରୁଥିଲେ, ଏସବୁ କିଛି ଜିନିଷ ନଥିଲା। କେତେ ନା 10ରୁ 12 ହାତ ଖୋଳିଲେ ପା ପାଣି। ବୁଝିଲଟି ଭାଇନା, ଆମ ବାପା ମାନେ କ'ଣ କଲେ ନା ଟ୍ୟୁବୱେଲ୍ ଗୋଟେ ଖୋଳିଲେ। ଟ୍ୟୁବୱେଲ୍ କେତେ ହାତରେ? ଏ 50 ହାତ ମତେ ପଳେଇଲା ମ, 5 ଗୁଣା। ଆଉ ଆମେମାନେ ଯେତେବେଳେ ଘର କରୁଛନ୍ତି, କେତେ କେତେ ଖୋଳିବାକୁ ପଡୁଛି? ଏ 50 ନୁହଁ, 100 150 ବି ନୁହଁ, ଆରେ 200 250 ପର୍ଯ୍ୟନ୍ତ ଖୋଳିଲେ ପା ପାଣି ନାହିଁ। ଆଉ ସେଦିନ ନ ଆସୁ, ଯେମିତି ଏ 200 250 ନୁହଁ, 300 400 ଖୋଳିଲେ ସେଠି ପାଣି ନୁହଁ ମ, ଖାଲି ବାଷ୍ପ ବାହାରିବ, ବାଷ୍ପ। ଆଉ ସେଇଦିନ ଏଇ କଥାଟା ଭାରି ଭଲ ଲାଗିବ ହେ କି ଆମର ଏ ଶ୍ରୀକାନ୍ତ ଭାଇନା କ'ଣ କହୁଥିଲେ। ଏ ଭାଇନା ବୁଝିଲେ, ସମୟ ଥାଉ ଥାଉ ଆମକୁ ଏସବୁ କରିବାକୁ ପଡ଼ିବ। ଆରେ ବୁଝିପାରୁନାହାନ୍ତି କି? ଆରେ ସରକାରଙ୍କର ବା ପ୍ରୋତ୍ସାହନ ବି ଅଛି ଆ ଦେହରେ। ଆମର ଯେତିକି ଖର୍ଚ୍ଚ ହେବ, ତାର ପାଖାପାଖି 50% ଆମକୁ ସରକାର ପ୍ରୋତ୍ସାହନ ହିସାବରେ ଦେବେ। ତାହେଲେ କ'ଣ କରିବା ଭାବୁଛନ୍ତି? ଯଦି ଘର ବନେଇ ବି ସାରିଛନ୍ତି, ଆପଣମାନଙ୍କୁ ଅନୁରୋଧ କି ଏ ବିଷୟରେ ଟିକେ ଗ୍ରାଉଣ୍ଡ ୱାଟର ଯେଉଁ ଆପଣଙ୍କର ସ୍କିମ୍ ଅଛି, ସେ ବିଷୟରେ ଯୋଗାଯୋଗ କରନ୍ତୁ। ନୂଆ ଘର କରୁଛନ୍ତି, କେବେ ବି ଭୁଲନ୍ତୁ ନାହିଁ। ରହିଲି, ପୁଣି କଥା ହେବା। ଜୟ ଜଗନ୍ନାଥ।